ବଲାଙ୍ଗୀରର ଗେଲେହିରାନୀ ଅର୍ଚ୍ଚନା ପାଢ଼ୀ ତାଙ୍କର କ୍ୟୁଟ୍ ଏକ୍ସପ୍ରେସନ୍, ସିଙ୍ଗିଂ ଆଉ ଡ୍ୟାନ୍ସିଂ ଷ୍ଟାଇଲ୍ରେ ଇଣ୍ଡଷ୍ଟ୍ରିରେ ଦେଖୁ ଦେଖୁ ରାଜ କରିଗଲେ। ଏବେ ଆସୁଛି ତାଙ୍କର ଗୋଟେ ସୁନ୍ଦର ଆଲବମ୍ ଆସୁନ୍ୟାନ୍ ମା ତାର ବାବ ଦେ। ଭିଡ଼ିଓଟାକୁ ଲାଷ୍ଟ କରି ଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ଗ୍ରୀନ୍ ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛି ଗୋଟେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ସୁନ୍ଦରା ବାବୁ। ଇ ସୁନ୍ଦରା ବାବୁ ସଙ୍ଗ୍କେ ବହୁତ ସୁନ୍ଦର କରି ଗାଇଛନ୍ ସଲିମ ଦିଗଲ ଆଉ ତାଙ୍କର ସାଙ୍ଗେ ବଲାଙ୍ଗୀରର ଗେଲେହିରାନୀ ଅର୍ଚ୍ଚନା ପାଢ଼ୀ। ଇ ଆଲବମ୍କେ ବହୁତ ସୁନ୍ଦର କରି ଲେଖିଛନ୍। ଇଣ୍ଡଷ୍ଟ୍ରିକେ ହିଟ୍ ଉପରେ ହିଟ୍ ଗୀତ ମାନେ ଦେଉଥିବାର ବବ୍ଲୁ ବାଗ ଆଉ ବହୁତ ସୁନ୍ଦର କରି ମ୍ୟୁଜିକ୍ରେ ସଜେଇଛନ୍ ୟଙ୍ଗ ଡାଇରେକ୍ଟର ରାଜା ବାଗ। ଗୀତ୍କେ କମ୍ପୋଜ୍ କରିଛନ୍ ସଲିମ ଦିଗଲ। ଗୀତ୍ଟା ବହୁତ ଜଲ୍ଦି ଗ୍ରୀନ୍ ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବା। ଆମ ଡେସ୍କ୍ରିପ୍ସନ୍ରେ ଚ୍ୟାନେଲ୍ର ଲିଙ୍କ୍ଟା ଅଛେ, ଆପଣମାନେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ଏତ୍କି, ଫେର୍ କେବେ ଭେଟିବା ନୂଆ ଭିଡ଼ିଓ ନେ। ଜୁହାର, ଜେ ମା ସମ୍ଲେଇ।